ଜୟ ଜଗନ୍ନାଥ, ରାଧେ କୃଷ୍ଣ। ସାଙ୍ଗମାନେ, ସକାଳୁ ସକାଳୁ ନିତ୍ୟକର୍ମ ସାରି ପୂଜା ପାଠ କରି ମା ଝିଅ ବାହାରି ପଡ଼ିଲୁ, ଗାଡ଼ି ଖଣ୍ଡେ ଧରି ବାହାରି ପଡ଼ିଲୁ ଆମେ କପଡ଼ା କିଣି। ପ୍ରଥମାଷ୍ଟମୀ ଯେହେତୁ ଅଛି, ନୂଆ କପଡ଼ା ତ ପିନ୍ଧିବାକୁ ପଡ଼ିବ ନା। ସେଥିପାଇଁ ଆମେ ମହଲରେ ଯାଇ ପହଞ୍ଚିଗଲୁ। ମହଲରେ ବହୁତ ସୁନ୍ଦର ସୁନ୍ଦର କପଡ଼ା ଥିଲା। ଆମେ ମହଲ କପଡ଼ା କିଣି, ଆମେ ମା ଝିଅଙ୍କର ଦୁଇ ଜଣଙ୍କର କପଡ଼ା କିଣି ଆମେ ଚାଲୁ ଟିକେ ଘଣ୍ଟା ଦୋକାନ। ଘଣ୍ଟା ଦୋକାନରୁ ଆସିକିରି ମୁଁ ଜୋର ଭୋକ, କେମିତି ଯାଇ ଖାଇବି। ଭୋକ ଶହେ ଶହେ। କାଲି ଟିକେ ଡାଲମା ଟିକେ ସିଝେଇ ଦେଇ ଯାଇଥିଲି, ଛୁଙ୍କ କରିଦେଲି। ଭଜା ଟିକେ ଥିଲା, ଭର୍ତ୍ତା ଟିକେ ଛୁଙ୍କ କରିଦେଲି, ଲେମ୍ବୁ ଦଳା ଟିକେ ଲଗେଇ କେମିତି ରଜ ରଜକିରି ଆଗେ ଖାଇଯାଏ, ତାପରେ ଯାଇକି ଯୋଉ କଥା। ପ୍ରବଳ ଭୋକ, 3ଟା ବାଜିବ ଆସି, ଭୋକ ପ୍ରବଳରେ ବାବା। ଓହୋ, ଶାନ୍ତି। ତାପରେ ମୋ ଝିଅ କହିଲା, ଆମା ଶୀତ ହେଲାଣି, ଗରମ ଗରମ ପୁରୀ ଟିକେ ଛାଣ ଖାଇବା। ଇଏ ହେଉଛି କେଉଁ ପୁରୀ, ଆପଣମାନେ କହିବେ କି ପୁରୀ? ଡାଲମା ଆଉ ମୋ ଫେବରାଇଟ୍ ଫୁଲକୋବି ହେଉଛି ବହୁତ ଫେବରାଇଟ୍ ଆମ ମା ଝିଅଙ୍କର। ଆମର ସବୁଥିରେ, ସକାଳେ କ'ଣ, ଗାଧୁଆବେଳେ କ'ଣ, ରାତିରେ କ'ଣ, ସବୁବେଳେ କୋବି ଭଜା ହେଉଛି। କାରଣ ଏବେ ସିଜିନ୍ ଟାଇମ୍, ଆଉ ତ ମିଳିବନି କୋବି। ଯେତେବେଳେ ମିଳୁଛି ଆମେ ଖାଇଦେବା ପୁରା ବହୁତ ଦିନ। ଯଦି ନ ମିଳୁଛି ନାହିଁ ଆଉ କ'ଣ। ପୁରୀଟା ଏକଦମ ଟେଷ୍ଟ ହେଇଛି।